हेलो फ्रेंड्स, मु राजेश आशा करुछि आपण माने भलरे थिबे। आज गोटे एम्पियर मीटर रिव्यू करिबा, चालंतु देखिबा। एटा होछि एम्पियर मीटर, एटा होछि ता कोयल, जीरो टू हंड्रेड एम्पियर पर्यंत एटा सपोर्ट करिबो। टू ट्वेंटी वोल्ट इनपुट देवा पाई पड़िबो। चालंतु एटा को शीघ्र शीघ्र फिटिंग करिबा आउ देखिबा कोन केमिति होउची। ଆପଣ ମଧ୍ୟ ଚାହିଁଲେ ଏମିତି ମାର୍କେଟରୁ କିଣିପାରିବେ, ମାର୍କେଟରେ ଯଦି ଆପଣ ନ ପାଇବେ ଅନଲାଇନ୍ରୁ କିଣିପାରିବେ। ଅନଲାଇନ୍ରେ ଟିକେ ଅଧିକା ପଡ଼ିବ, ମାର୍କେଟରୁ କିଣିଲେ ଟିକେ କମ୍ ପ୍ରାଇସ୍ରେ ଆପଣ ପାଇପାରିବେ। ଯଦି ଅନଲାଇନ୍ରୁ କିଣିବା ପାଇଁ ଚାହୁଁଛନ୍ତି ତାହେଲେ ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଯାଇକି ଡେସ୍କ୍ରିପ୍ସନ୍ରୁ ଯାଇକି କିଣି ଲିଙ୍କ୍ ଥ୍ରୋରୁ କିଣି ଯାଇକି ନେଇପାରିବେ। ଫାଷ୍ଟ ଏଇଟା ପ୍ଲସ୍ ମାଇନସ୍ରେ ମୁଁ ତାର କନେକ୍ସନ୍ କରିଦେଲି, ତାପରେ ଆଉ ଦୁଇଟା ତାର ନେଲି ଯେଉଁଟାକି ମୁଁ ଲୋଡ଼୍ ଦେବି, ଯେକୌଣସି ଗୋଟେରେ ମୁଁ ଲୋଡ଼୍ ଦେବି ୟା ଦେହରେ। ମୁଁ ଲୋଡ଼୍ ଦେବା ପାଇଁ ନେଇଛି ବ୍ଲାକ୍ ଡିକର୍ର 1800 ୱାଟ୍ର ହିଟ୍ ଗନ୍ ନେଇଛି, ତ ଦେଖିବା ଏଇଟା କେତେ ୱାଟ୍ କନଜ୍ୟୁମ୍ କରୁଛି। ଏବେ ୟାକୁ ଟେଷ୍ଟ କରିବା। ଲାଇନ୍ ଦେଇଦେଲି ୟାକୁ, ଏବେ ଖାଲି ଜିରୋ ଜିରୋ ଅଛି, ଏବେ ଲୋଡ଼୍ କିଛି ଦେଇନାହିଁ। ଏଇଟା କଏଲ୍ ଥ୍ରୋରୁ ମୁଁ ଦେଇଛି ଲୋଡ଼୍, ଏଇଟା ଏବେ ମୁଁ ଲୋଡ଼୍ ଦେବି। ଏଠାର ଦୁଇଟା ପଏଣ୍ଟ ଅଛି, ମୁଁ ସିଙ୍ଗିଲଟା ଲୋଡ଼୍ ଦେଉଛି। ଦେଖନ୍ତୁ 3.7ର ଲୋଡ଼୍ ନେଲା ଏଇଟା, ତ ଏହାକୁ କାଲକୁଲେଟ୍ କରିକି ଦେଖିବା ଏକ ନମ୍ବରରେ କେତେ ଲୋଡ଼୍ କନଜ୍ୟୁମ୍ କରୁଛି। ସେଭେନ୍ ଇଣ୍ଟୁ ଆମର 220 ଭୋଲ୍ଟ ଅଛି,
814 वाट कंज्यूम करुची ये ताले एबे सेकेंड रे दे की देखिबा दुई नंबर रे सिक्स पॉइंट जीरो लोड नौची एम्पियर 6.0 एम्पियर देखंदो सिक्स पॉइंट जीरो इंटू 220 वोल्ट 1320 वाट कंज्यूम करुची एटा 1800 वाट रो ताले दुई नंबर रे ताले 1320 वाट कंज्यूम करुची आपण मध्य याकू घरे लगेई आपण मध्य केते वाट रो घरे लोड आपण देई चंती आपण मध्य इजीली जानी परिबे कैलकुलेशन करिके जदि आपणको मो भिडियोटी भल लागि थाय तारे लाइक शेयर सब्सक्राइब करिबे थैंक यू।